ହ୍ୟାଲୋ, ନମସ୍ତେ। ମୁଁ ଲିପୁନ ବ୍ଲଗ୍ସ 95 welcome କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଏକ ଏଭଳି ସ୍ଥାନକୁ ନେଇ ଆସିବି ବ୍ଲଗ୍ ମାଧ୍ୟମରେ, ଯାହା ବି ଆପଣ ଦେଖିଲେ ବହୁତ ଖୁସି ଅନୁଭବ କରିବେ। ଇଏ ହେଉଛି ଆମ ପ୍ରସିଦ୍ଧ ମା ତାରିଣୀ, ଯେଉଁ ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ପୀଠ। ତ ମୁଁ ଏଠି ଏକ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖେଇବି। ଆସନ୍ତୁ, ପୁରା ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିସାରିଛୁ ଘଟଗାଁ ଅଭିମୁଖେ। ତ ବର୍ତ୍ତମାନ ପାଇଁ ଆମେ NH 20, କାରଣ ଘଟଗାଁକୁ ଯିବାକୁ ହେଲେ ଯାଜପୁରଠୁ ତ NH 20ରେ ଯିବାକୁ ପଡ଼ିବ, ଯେଉଁଟାକି ଶାଳୁଆ ବଣ ଯେଉଁଟା କୁହନ୍ତି, ଆମର ସାତକୋଶିଆ ଅଭୟାରଣ୍ୟ, ଶାଳୁଆ ବଣ ଦେଇ ଯିବାକୁ ପଡ଼ିବ, ଯେଉଁଟାକି NH 20, Panikoili two Rajamunda. ଆସନ୍ତୁ, ସାଇଡ଼୍ରେ ବି ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ। ଆଉ ଏଠି ହାତୀମାନଙ୍କୁ ବ୍ୟାରିଗେସନ୍ ବି କରାଯାଇଛି। ତ ଏଇ ରାସ୍ତାରେ ଗଲାବେଳେ ହାତୀ ପ୍ରତି ସାବଧାନ ବି ରହିବାକୁ ପଡ଼ିବ। ଦେଖନ୍ତୁ, ଇଏ ବ୍ରିଟିଶ ଅମଳର ପୋଲ, କିଭଳି ସୁନ୍ଦର। ଏପଟରେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପୋଲ। ତ ଦୁଇ ଜଣ ଦୁଇଟି ପୋଲ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। ଇଏ ବହୁତ ପୁରାତନ ପୋଲ, ଯେତେବେଳେ ଇଂରେଜମାନେ ଶାସନ କରିଥିଲେ, ସେଇ ସମୟରେ ତିଆରି ହେଇଥିଲା। ଦେଖନ୍ତୁ, ସାଇଡ଼୍ରେ ବି ଭ୍ୟୁ ବହୁତ ଭଲ ଅଛି। ତ ପାହାଡ଼ ଆଉ ଛୋଟ ଛୋଟ ଘର ବି ହେଇଛି। ତ ଆଗରେ ବି ପାହାଡ଼ ବି ରହୁଛି, କାରଣ ଏଇ ଯେଉଁ ଗଲାବେଳେ ବାଟରେ ବହୁତ ସୁନ୍ଦର ଦୃଶ୍ୟ ବି ମିଳେ, କାରଣ ଏଠି ଯେଉଁ ଲୋକମାନେ ବସବାସ କରନ୍ତି, ତାଙ୍କର ରହିବା ଶୈଳୀ ଟିକେ ଅଲଗା ପ୍ରକାର। ତ କଟକ ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ରହିବା ଶୈଳୀ ଅଲଗା ଆଉ ଏମାନଙ୍କର ବି ରହିବା ଶୈଳୀ ଟିକେ ଅଲଗା। ଦେଖନ୍ତୁ, ଏଠି ରୋଡ଼ ସାଇଡ଼୍ରେ ଯେଉଁ ମାର୍କେଟ ଅଛି, ତ କିଭଳି ଭାବରେ ସବୁ ତାଳପତ୍ରର ଉପରେ ଛାଇକି, ସାଇଡ଼୍ରେ ବି ବାଉଁଶରେ କରିକି ସବୁ ହୋଟେଲ ଚାଲୁଛି ଏଠି। ତ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ପୁରା ସାଇଡ଼୍ ଭ୍ୟୁ ଦେଖାଉଛି। ଦେଖନ୍ତୁ, କେଉଁଭଳି ସୁନ୍ଦର ପାହାଡ଼ ବି ଅଛି, ସାଇଡ଼୍ରେ ଘର ବି ଅଛି। ଦେଖି ନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି ସାଇଡ଼୍ ଭ୍ୟୁ। ଆଉ ସବୁଠାରୁ ଭଲ ଲାଗେ, ମୁଁ ଆଗରୁ ବି ଥରେ ଆସିଥିଲି, ତ ରୋଡ଼ ସାଇଡ଼୍ରେ ବହୁତ ଶସ୍ତା ଭାବରେ କେନ୍ଦୁ ମିଳେ ଆଉ ଅନ୍ୟାନ୍ୟ ପରିବା ପତ୍ର ସବୁ ମିଳେ। ବହୁତ ଭଲ ବି ଲାଗେ, ଟେଷ୍ଟି ଜିନିଷ ବି ଏପଟରେ ମିଳେ ଆଉ ବହୁତ ଶସ୍ତା ରେଟ୍ରେ ହିଁ ମିଳେ। ଆଉ ଆପଣ ଜାଣିଥିବେ, ଏଇସବୁ ଘର ଗୁଡ଼ିକ ବହୁତ ଭଲ ଲାଗୁଛି। ତ କାରଣ ଆପଣ ଜାଣିଥିବେ, ଆମ ପଟରେ ଏଇ ଯେଉଁ ଘର କଲେ ଲୋକମାନେ ସାଧାରଣତଃ ଏଇ ଯେଉଁ ଧାନର ନଡ଼ାରେ ହିଁ ଉପର ଛପର ପ୍ରସ୍ତୁତ ହୁଏ। ଏପଟରେ ଦେଖ, ନଡ଼ିଆ ପତ୍ରରେ ହିଁ ପ୍ରସ୍ତୁତି ହେଇଛି। ଆଉ ଏଠି ସବୁ ଗାଡ଼ି ବି ଯିବା ଆସିବା କରୁଛି, କାରଣ ଏଇଟା ଏନ୍ଏଚ୍ରେ। ତ ଆମେ ଏନ୍ଏଚ୍ରେ ବି ଯାଉଛୁ ଏବେ। ବର୍ତ୍ତମାନ ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ଚାଲୁଛୁ, ଯେଉଁଟାକି NH 20। ଦେଖନ୍ତୁ, ନୂଆ ରାସ୍ତା ବି ତିଆରି ହେଉଛି। ଏପଟରେ ସ୍କୁଲ ବି ଅଛି ଗୋଟେ ସାଇଡ଼୍ରେ। ବହୁତ ସୁନ୍ଦର ବି ଲାଗୁଛି। ଆଉ ବିଶେଷ କରି ଏଇ ଯେଉଁ ସାଇଡ଼୍ରେ ଯେଉଁ ଭ୍ୟୁ ଗୁଡ଼ିକ ଅଛି, କାରଣ ଏଇଟା ଟୁ we ଲେନ୍ଟା। ତ ଏପଟରେ ଦେଖନ୍ତୁ, ସାଇଡ଼୍ରେ କେବଳ ମୁଁ ଏଇପଟ ସାଇଡ଼୍ରେ ହିଁ ଦେଖାଉଛି, ଯେଉଁ ଘର ଗୁଡ଼ିକ କିପରି ଭାବରେ, ଘର ନୁହେଁ ତ, ଏଇଠି ଯେଉଁ ସାଇଡ଼୍ରେ ସବୁ ଦୋକାନ କରାଯାଏ, ତ ସେଇ ଦୋକାନ ଗୁଡ଼ିକ ବହୁତ ସୁନ୍ଦର ଦିଶୁଛି। ତ ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଭଲସେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଟାୱାର ଅଗଟି ନାହିଁ, ଉଡ଼ି ଯାଇଛି। ଗତ ଫନି ଯେଉଁ ହେଇଥିଲା ବାତ୍ୟା, ସେଇ ବାତ୍ୟା ସମୟରେ ଟାୱାରଟି ତା ଅଗରୁ ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ସାତକୋଶିଆ ଜଙ୍ଗଲ ଭିତରେ ପ୍ରବେଶ କରି ଯାଉଛୁ। ପୁରା ଜଙ୍ଗଲ ପରିପୂର୍ଣ୍ଣ, ଚାରିଆଡ଼େ ବ୍ୟାରିକେଡ୍ ଦିଆହେଇଛି କି ହାତୀ ଆଉ ବାଘ ପ୍ରତି ସାବଧାନ। ପୁରା ସିଧା ରାସ୍ତା। ତ ଏଇ ରାସ୍ତାରେ ଗୋଟେ ଏମିତି ଦୃଶ୍ୟ ଦେଖାଯାଉଛି, ଯେଉଁଠିକି ଜଣାପଡ଼ୁଛି କିଛି ଗାଡ଼ି ସ୍ଲିପ୍ ହେଇଯାଇଛି। ତ ଟାୟାର ବି ଘୋରିବାର ଦୃଶ୍ୟ ଦେଖାଯାଉଛି। ଲାଗୁଛି ଯେପରିକି କିଛି ଗୋଟେ ଅସୁବିଧା ହେଇଛି ରାସ୍ତାରେ, ତ ସଡ଼ନ୍ ବ୍ରେକ୍ ମାରିଛି, ତ ସେଇଥିପାଇଁ ଏମିତି ଚିହ୍ନ ଦେଖାଯାଉଛି। ଆଉ ଏ ବ୍ଲଗ୍ଟିକୁ ମୁଁ ବାଇକ୍ରେ ଗଲାବେଳେ ହିଁ କରୁଛି, ତ କାରଣ ଏଥିରେ ବ୍ଲଗ୍ଟିରେ ବହୁତ ସାଉଣ୍ଡ ବି ବହୁତ ଭଲ ନାହିଁ ଏତେ। ତ ପୁରା ସାଉଣ୍ଡକୁ ଯଦି ମ୍ୟୁଟ୍ କରିଦେବି, ତ ବ୍ଲଗ୍ଟି ଏତେ ଭଲ ଲାଗିବନି। ସେଥିପାଇଁ ମୁଁ ଆପଣଙ୍କର ସାଉଣ୍ଡ ବି ଟିକେ ରଖିଛି। ତ ଫାଇନାଲି ଆମେ ପାଖାପାଖି ହେଇଗଲେଣି ଘଟଗାଁ, ଯେଉଁ ମା ତାରିଣୀଙ୍କ ପାଖାପାଖି। ତ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଲାଗୁଛି। ତ ଖାଲି ଗଛ ହିଁ ଗଛ, ଅନ୍ୟ ଆଡ଼େ ଗଛ ଦେଖିବା ଅଲଗା। ଏଠି ଟିକେ ଘଟଗାଁ ମା ତାରିଣୀ ଯେଉଁ ଶାଳୁଆ ପୀଠ, ତ ଦେଖନ୍ତୁ ବହୁତ ଶାଳୁଆ ବଣରେ ପରିପୂର୍ଣ୍ଣ। ତ ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁ ମା ତାରିଣୀ ପୀଠରେ। ଦେଖନ୍ତୁ ତାରିଣୀ ସାଇଟ୍ ଭ୍ୟୁଟା ଟିକେ ଦେଖି ନିଅନ୍ତୁ, ସବୁ ଦୋକାନ ବସିଛି। ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କଲୁ। କେତେ ପବିତ୍ର ଲାଗୁଛି ସ୍ଥାନଟି। ଆଜି ମଙ୍ଗଳବାର, ମାଙ୍କ ବାର। ଆଜି ମାଙ୍କୁ ଦର୍ଶନ କରିବା ମଜା ଟିକେ ଅଲଗା ପ୍ରକାର। ବିଶାଳକାୟ କଳସ ଉପରେ ନଡ଼ିଆ ଅଛି, ଶୁଭ ସଂକେତ। ମାଙ୍କ ପାଖକୁ ଆସିକି ଦର୍ଶନ କରିବାଟା। ହାତ ଧୋଇ ପଡ଼, ଟିକେ ହାତଟା ଧୋଇ ପଡ଼ିବ। ଆଜି ମଙ୍ଗଳବାର, ମାଆଙ୍କ ପାଖରେ ବହୁତ ଭିଡ଼ ଅଛି। ଦେଖନ୍ତୁ ବହୁତ ଆନନ୍ଦ ଲାଗୁଛି କ୍ରାଉଡ଼ ଭିତରେ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ମଙ୍ଗଳବାର, ମାଆଙ୍କ ପାଖକୁ ଭକ୍ତମାନେ ଆସିଛନ୍ତି ମାଆଙ୍କର ଟିକେ ସେଇ ଆଶୀର୍ବାଦ ପାଇବା ପାଇଁ। ତ ବହୁତ ଭିଡ଼ ଅଛି। ତ ଆସନ୍ତୁ ଆମେ ଗୋଟେ ଟିକେଟ୍ ନେଇଯିବା ଭୋଗ ପାଇଁ। ଦେଖନ୍ତୁ କରୁଣାମୟୀ ମା ତାରିଣୀଙ୍କ ପୀଠ, କି ସୁନ୍ଦର ମୂର୍ତ୍ତି। ତ ବର୍ତ୍ତମାନ ପାଇଁ ଆମେ ଭୋଗ ପାଇଁ ଏଠି ଟିକେଟ୍ କଟାଯାଏ, ତ ଏଠି ଆମେ ଟିକେଟ୍ କାଟିକି ଏଣ୍ଟର କରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ପୂଜା ସରିଯାଇଛି। ମନ୍ଦିର ଭିତରୁ ବର୍ତ୍ତମାନ ବାହାରି ଆସିଛି। ଦେଖନ୍ତୁ ମୋ ପୂଜା ଥାଳି, ଆପଣଙ୍କୁ ମୁଁ ବୁଲେଇ ଦେଖେଇ ନେଉଛି ଚାରିପାଖ, ଭଲସେ ଦେଖି ନିଅନ୍ତୁ। ମା ତାରିଣୀ ଘଟଗାଁ ପୀଠ। ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି। ପୂଜା ସରିଯାଇଛି। ଦେଖନ୍ତୁ ପୀଠର ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଏଇଠୁ ହିଁ ଦେଖେଇଥିଲି। ବଡ଼ କଳସ ଉପରେ ପଇଡ଼ ଅଛି, ଦେଖି ନିଅନ୍ତୁ। ଗୋଟେ ଆର୍ଟିଫିସିଆଲ ଝରଣା ହେଇଛି। ସେପଟରେ ବି ମନ୍ଦିର ଅଛି। ଆଜି ମଙ୍ଗଳବାରେ ମାଙ୍କ ବାର, ତ ବହୁତ କ୍ରାଉଡ଼ ବି ଅଛି ଭିତରେ ଥିଲା, କାରଣ ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ ବାହାରୁ ଆପଣ ସବୁକିଛି ଦେଖାଉଛି। ଖାଇବାକୁ ମିଳୁଛି ଯେଉଁଟାକି କେଉଁଝରରେ ଘଟଗାଁ, ଘଟଗାଁ ଦହିବରା। ଏଠି ଟିକେ ଅଲଗା ପ୍ରକାର ଟେଷ୍ଟ କେଉଁଝରର ଘଟଗାଁ ପାଖରେ। ତ ବର୍ତ୍ତମାନ ପାଇଁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି କରୁଣାମୟୀ ମା ତାରିଣୀଙ୍କ ଘଟଗାଁ ପୀଠ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ନମସ୍ତେ।